ଅସୁବିଧାରେ ପଡ଼ିଯାଇଛନ୍ତି ଆଜ୍ଞା। ହଁ ଆଜ୍ଞା, ପୁଅଟେ ଥିଲେ ଅନାଥ ଆଶ୍ରମରୁ ଝିଅଟେ ଆଣି ପାଳୁଛନ୍ତି, ଆଉ ଝିଅଟେ ଥିଲେ ଅନାଥ ଆଶ୍ରମରୁ ପୁଅଟେ ଆଣି ପାଳୁଛନ୍ତି। କାରଣ ଶାସ୍ତ୍ର ଲେଖିଦେଇଛି ପୁତ୍ରାତି କୃତେ ଭର୍ଯ୍ୟା ପିତୃପିଣ୍ଡେ ପ୍ରୟୋଜନମ୍। ପୁତ୍ରମାନଙ୍କର ଉଦ୍ଧାର ପାଇବା ପାଇଁ ପୁଅଟେ ଆଜ୍ଞା ନିହାତି ଦରକାର। ଆଜ୍ଞା, ଶାସ୍ତ୍ର ଏ କଥା ବି କହିଛି, କନ୍ୟାର୍ଥୀ ପ୍ରାପ୍ତି ସ୍ୱାମୀ କନ୍ୟାଦାନେ ମଙ୍ଗଲମ୍। କନ୍ୟାଦାନ ପରେ ମହାପୁଣ୍ୟ ଅର୍ଜନ କରିବା ପାଇଁ ଆଜ୍ଞା ଝିଅଟେ ନିହାତି ଦରକାର। ବର୍ତ୍ତମାନ ଆପଣମାନେ କୁହନ୍ତୁ ଆଜ୍ଞା, ଏଇ ପରିସ୍ଥିତିରେ କ'ଣ କରାଯିବ? ଆକ୍ଚୁଆଲି ସରକାରଙ୍କ ନିୟମ ଅନୁଯାୟୀ ବାପା ମାଙ୍କୁ କ'ଣ ଦରକାର? ପୁଅ ଦରକାର ନା ଝିଅ ଦରକାର? କ'ଣ ଦରକାର? ପୁଅ ନା ଝିଅ? ପୁଅ। ରାଇଟ୍, ମୁଁ କହୁଛି ଝିଅ ଦରକାର। ଆଚ୍ଛା, କାହିଁକି ନା ଆଜିକାଲି ପୁଅ କୋଉ କାମକୁ ନୁହଁ, ମାନେ ଜମା ଭିଡ଼କୁ ନୁହଁ। ଘରର ମଝି ଖୁଣ୍ଟ ତ ହେଇପାରିବେନି, ଚାଳର ଯେମିତି ଗୋଟିଏ ଭଙ୍ଗା ରୁଅ, ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ। ଆମକୁ ଯୋଉ କାମରେ ଲଗାଅ ଅସଲ ସୁନ୍ଦର ଝିଅ। ଆଚ୍ଛା, ଆଜିକା ଡେଟ୍ରେ କୋଉ ବାପା ମା ନିଜ ଛାତିରେ ହାତ ରଖି କହିପାରିବେ ପୁଅ ଜନ୍ମ କରି ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି? ହେଲା ନା ଝିଅ ବାହା ହେଲା ପରେ ବି, ଏମିତିକି ପରଖରି ହେଲା ପରେ ବି ସ୍ୱାମୀଙ୍କ ସହିତ ଝଗଡ଼ା କରି ବାପା ମାଙ୍କ ସୁଖରେ ଦୁଃଖରେ ଠିଆ ହଉଛୁ। ମ୍ୟାଡାମ କହିଗଲେ ପୁରା, ଝିଅ ମାନେ ବାହା ହେଲା ପରେ ବି, ପରଘରି ହେଲା ପରେ ବି, ଏମିତିକି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରିବି ବାପା ମାଙ୍କ ପାଖରେ ଠିଆ ହୋଇଛନ୍ତି। କିନ୍ତୁ ଆଜ୍ଞା ସେ ହତଭାଗ୍ୟ ସ୍ୱାମୀ ଆଉ କିଏ? ଆମେ ବି। ଏକଥା ମୁଁ କଣ ଆଜ୍ଞା, ମ୍ୟାଡାମ କହୁଛନ୍ତି ଆମ ପୁଅ ମାନେ ବାହାଘର ପୂର୍ବରୁ ବାପା ମାଙ୍କୁ ପଚାରୁଥିଲେ, କିନ୍ତୁ ବାହାହେଲା ପରେ ବାପା ମାଙ୍କୁ ପଚାରୁନାହାନ୍ତି। ମାନେ ଆମେ ଯୋଉ ବାହାଉଛନ୍ତି ଆମ ପାଖକୁ ଯୋଉ ସ୍ତ୍ରୀ ଜଣକ ଜନ୍ତୁ ଆସି ଆଉ କିଏ? এই ঝিওটি জন্তু বুঝিপারনি কোন? ଆମେ ହେଲୁ ପୁରୁଷ ପୁଅ। ଜାଣିଛି। ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ଶୂନ। ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ଶୂନ, କିନ୍ତୁ ଝିଅ ଗୁଡା ମାଟିର ବାଟିକା ହାତରୁ ଖସିଲେ ଶୂନ। ଲଗାତାରେ ପୁଅ ଜନ୍ମ କରି ପାଣି ପୋଷି ତାର ବାହୁରେ ଭରିଲେ ବଳ। ପୁଅ ଜନ୍ମ କରି ପାଣି ପୋଷି ତାର ବାହୁରେ ଭରିଲେ ବଳ। ବୁଢା ବୁଢୀ ହେଲେ ଚୁଟି ମୁଠା କରି ପିଠିରେ ଥୁଅନ୍ତି ତାଳ। ଆରେ ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୁଳର ଇଜ୍ଜତ ଖାଆନ୍ତି। ଶୁଣ ଶୁଣ, ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଟିକିଏ ଖରାପ ଖବର ଶୁଣିଲେ ସବୁ ସୁଖ ଛାଡି ବାପ ଘରକୁ ସେମାନେ ଧାଆନ୍ତି। ଆଜ୍ଞା ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ, କିନ୍ତୁ ଝିଅ ଯଦି ବାହାହେଲା ବେଳେ ଯୌତୁକ କାନ୍ଧରେ ନେଇଥାଏ କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ। ବସି ପଡ ଯେତେ ଯାହା କୁହ ପଛେ ପୁଅ ବାହା ହେଲା ପରେ ବାପା ମାଙ୍କୁ ଭୁଲିଯାଏ। ଆଜ୍ଞା ପାଖରେ ଶୁଏ, କାନରେ କୁହେ, ୟା କଥା କେବେ ଅନର୍ଥା ହୁଏ? କାନ ଫୋଡି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ। ଝିଅ ଗୁଡା ଯଦି ଘର ଭାଙ୍ଗୁଛନ୍ତି ତାହେଲେ କାହିଁକି ହଉଛ ବାହା? ଆଜ୍ଞା ଏ ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା? ଆମେ ଅବଳା? ଆରେ ଆମେ ନଥିଲେ ତ ଅମଳ ନଥାନ୍ତା। ଆମେ ନଥିଲେ ତ ଅମଳ ନଥାନ୍ତା। କୁଆଡୁ ଆସନ୍ତା ଜୀବନ? କଣଟା? ଅମଳ। ଆଉଥରେ କହିଲ? ଅମଳ କଲ। କଣ କଲ? ଆମକୁ ଛାଡ଼ି ଦେଇକି ଅମଳ କଲ କେମିତି ହବ କି? ନା ଆପଣ ମାନେ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରି ବସିଲେ କଣ ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ? ଆମ ବିନା ତୁମେ ବିଲକୁଲ ଅଚଳ। ମୋଟେ ସିଆଡକୁ ଯାଅ। ଆଉ କୁଆଡେ? ଆମେ ଅଚଳ। ଆମେ ଅଚଳ। ତମେ ଦୁର୍ବଳ, ଆମେ ସବଳ। ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଭାରୁଆ ପନିକି, ତମେ ତ ସିପଟ। ତମେ ମାଟି, ଆମେ ସବଳ। ତମେ ଆମକୁ କହୁଛ ଅଚଳ। ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ଆକ୍ଚୁଆଲି ଆଜ୍ଞା ସ୍ୱାତିମାନ ବୁଝିପାରୁନାହାନ୍ତି, ଇଏ ଢିଙ୍କି ଗୋଟେ ଛୋଟ କାଠ ବୋଲି ଭାବିଛନ୍ତି। ମାନେ ଆପଣମାନେ କୁହନ୍ତୁ, ଦୁନିଆ ସାରା ହୁରି ପଡି ସେ ଦୁର୍ବଳ, ଆମେ ସବଳ। ଇଏ ଆମକୁ କହୁଛନ୍ତି ଅଚଳ। କଣ କରିବା? ଆପଣମାନେ ସମସ୍ତେ ଶିକ୍ଷିତ, ସଭ୍ୟ ସମାଜ, ଢେଙ୍କାନାଳ ମାଟି। ତେଣୁ ଡାଇରେକ୍ଟ ଗୋଟେ ଛୋଟିଆ କଥା କହିବି, ଆପଣମାନେ ବୁଝିଯିବେ। ଦେଖନ୍ତୁ ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ। ତାହା ମିଛ, ବିଲକୁଲ ମିଛ। ପ୍ରମାଣ କରିଦେବେ? କର। ଠିକ ଅଛି। ଆଜ୍ଞା ଯଦି କଥାଟା ସତ, ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ।
ইন্টারেস্টিং কথা ইয়া ভিতরে দুজন ঝিও পিলা বি তালি মারছেন মারছি মারছি নচেত নো পার্সিয়ালিটি যদি কথাটা মিছ তাহলে তালি বাজিব বহুতে করছে সিরিয়ালে বসি রোষেই করছে শাশু কমর পানি সিদ্ধা করি সে খু খু কাশু কাশু হেলে কিছু বি কহুনি পুଅ বরং মাইপকু কহে দেহ ভাঙ্গি যাব এসি খুলি দেই শুও থ্যাংক ইউ আরে বাদ আসমান জীবা প্রজেক্ট দেখিবে বড় সুন্দর আপন মান টাইম পাস পাই এন্টারটেইনমেন্ট সজরে কিছু কিছু নূଆ পুরনো ওড়িয়া গীতର ফেন্টা ফেন্টি মেগা ধামা করে সেই মিক্স দত্তব ওড়িয়া রিমিক্স লাগি ওড়িয়া নন স্টপ ডান্স সংগ্রাম ঢপড়া বড় গাইদের বড় হয়ে গেলে